ଟି-20 କ୍ରିକେଟରେ ଏକାକୀ ମାରିବେ 200 ରନ୍। କ୍ରିସ୍ ଗେଲ୍ଙ୍କ 175 ରନ୍ର ବିଶ୍ୱ ରେକର୍ଡ ଭାଙ୍ଗିବେ। ବୈଭବଙ୍କ ବୟାନ ଶୁଣି ସାରା ବିଶ୍ୱ ଚକିତ। ହଁ ଆଜ୍ଞା, ମାତ୍ର 15 ବର୍ଷ ବୟସରେ ଆଇପିଏଲ୍ରେ ନିଜ ବ୍ୟାଟିଂ ଦ୍ୱାରା ତୋଫାନ ଆଣିଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ଟି-20 କ୍ରିକେଟରେ ସବୁଠୁ ବଡ଼ ଇତିହାସ ରଚିବାକୁ ଯାଉଛନ୍ତି। ନିକଟରେ କିମ୍ବଦନ୍ତୀ କ୍ରିକେଟର କେଭିନ୍ ପିଟରସନଙ୍କୁ ଏକ ଶୋରେ ବୈଭବ ଏମିତି ଏକ ବଡ଼ ବୟାନ ଦେଇଛନ୍ତି, ଯାହା ଶୁଣିଲେ ଯେକୌଣସି କ୍ରିକେଟ ପ୍ରେମୀ ତାଜୁବ ହୋଇଯିବେ। ଶୋ ସମୟରେ ପିଟରସନ୍ ଯେତେବେଳେ ବୈଭବକୁ ପଚାରିଲେ, ଅର୍ଦ୍ଧଶତକ ମାରିବା ପରେ ସେଲିବ୍ରେସନ୍ କରିବା ପସନ୍ଦ କି, ସେତେବେଳେ ବୈଭବ ଯେଉଁ ଉତ୍ତର ଦେଲେ, ତାହା ତାଙ୍କର କ୍ରେଜ୍ ଓ ଆଟିଟ୍ୟୁଡକୁ ଦର୍ଶାଉଛି। ପିଟରସନଙ୍କ ପ୍ରଶ୍ନର ଉତ୍ତର ଦେଲେ ବୈଭବ। ସିଧା ସିଧା ମନା କରିଦେଲେ। କହିଲେ, "ଜମାରୁ ନୁହଁ। ମୋତେ 50 ମାରି ସେଲିବ୍ରେସନ୍ କରିବା ଜମା ପସନ୍ଦ ନୁହେଁ।" ସେ ଆହୁରି ମଧ୍ୟ କହିଛନ୍ତି ଯେ ଦଳର ପ୍ରଥମେ ବ୍ୟାଟିଂ କରୁ କିମ୍ବା ରନ୍ ଚେଜ୍ କରୁ, ତାଙ୍କର ମାଇଣ୍ଡସେଟ୍ ଏକଦମ କ୍ଲିଅର। ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ, ଟି-20 କ୍ରିକେଟରେ ଏକାକୀ 200 ରନ୍ ସ୍କୋର କରିବା ଏବଂ ୟୁନିଭର୍ସ କ୍ରିସ୍ ଗେଲ୍ଙ୍କ ସର୍ବକାଳୀନ ଐତିହାସିକ ରେକର୍ଡକୁ ଭାଙ୍ଗି ଚୁରମାର କରିବା। ଯେଉଁ ସିଜନରେ ବୈଭବ 240ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି 65ରୁ ଅଧିକ ଛକ୍କା ମାରି ସାରିଛନ୍ତି, ସେଠାରେ ତାଙ୍କ ପାଇଁ ଏହି ରେକର୍ଡ ଭାଙ୍ଗିବା ବଡ଼ କଥା ନୁହେଁ। କିନ୍ତୁ ଟି-20ରେ 200 ରନ୍ କରିବା ସତରେ ଏକ ଅସମ୍ଭବ ବ୍ୟାପାର। ଏହି 15 ବର୍ଷର ବିସ୍ଫୋରକ ବାଳକ ବୈଭବ ସୂର୍ଯ୍ୟବଂଶୀ କ୍ରିସ୍ ଗେଲ୍ଙ୍କ 175 ରନ୍ ରେକର୍ଡ ଭାଙ୍ଗି ଟି-20ରେ 200 ରନ୍ କରିପାରିବ ତ? ଆପଣ ମତାମତ ଆମକୁ ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଶ ବିଦେଶର ଏମିତି ଭାଇରାଲ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ପବ୍ଲିକ ରିପୋର୍ଟିଂ। ଧନ୍ୟବାଦ।